ଭାଉଜ କଣ କରୁଛ? କିଛି ନାହିଁ ଏମିତି ଖରାରେ ବସିକି ଫୋନ୍ ଦେଖୁଛି ଆଉ। ଭୋକ ହେଲାଣି, କିଛି ଗୋଟେ ଖାଇବାକୁ ବନଉନ। କ'ଣ ଖାଇବ କହୁନ? ମୋ ପାଇଁ ଟିକେ ସିମେଇ ବନେଇଦବ। ସିମେଇ ତ ସବୁବେଳେ ଖାଉଛ, ଚାଲ ଆଜି ସିମେଇରେ ମୁଁ ଗୋଟେ ଅଲଗା ଆଇଟମ୍ ବନେଇଦେବି, ଖାଇକି ଦେବ କେମିତି? ହଉ। ଚାଲ। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।